ନମସ୍କାର। ମିନି ଜିରୋ ଷ୍ଟାର୍ଟ ସ୍ପେସର ସହିତ ପ୍ରେସରାଇଜ୍ଡ ମିଟର ଡୋଜ୍ ଇନହେଲରକୁ କିପରି ବ୍ୟବହାର କରିବେ ଦେଖନ୍ତୁ। ମିନି ଜିରୋ ଷ୍ଟାର୍ଟ ସ୍ପେସରର ଅଂଶଗୁଡ଼ିକ ଇନହେଲରର କକ୍ଷ, ମାଉଥପିସ୍ କ୍ୟାପ୍, ମାଉଥପିସ୍, ଇନହେଲରକୁ ସଂଯୋଗ କରିବା ସ୍ଥାନ ଅଛି। ଇନହେଲରକୁ ଧରି ମାଉଥପିସ୍ର କ୍ୟାପ୍ ଖୋଲନ୍ତୁ। ଇନହେଲରକୁ ଧରି ହାତକୁ ଭଲ ଭାବେ ଦୋହଲାନ୍ତୁ। ଜିରୋ ଷ୍ଟାର୍ଟ ସ୍ପେସରର ପ୍ରଦତ୍ତ ସ୍ଥାନରେ ଇନହେଲରର ସନ୍ନିବେଶ କରନ୍ତୁ। ସମ୍ପୂର୍ଣ୍ଣ ପ୍ରଶ୍ୱାସ ଛାଡ଼ନ୍ତୁ। ସ୍ପେସରରୁ କ୍ୟାପ୍ ବାହାର କରନ୍ତୁ। ମାଉଥପିସ୍କୁ ପାଟିରେ ରଖନ୍ତୁ ଏବଂ ତା ଚାରିପାଖରେ ଓଠକୁ ଚାପି ରଖନ୍ତୁ। ସ୍ପେସରକୁ ଔଷଧର ଏକ ଡୋଜ୍ ଛାଡ଼ିବା ପାଇଁ ଇନହେଲରର କ୍ୟାନିଷ୍ଟାରକୁ ତଳକୁ ଦବାନ୍ତୁ। ଧୀରେ ଧୀରେ ଏବଂ ଗଭୀର ଭାବରେ ନିଶ୍ୱାସ ନିଅନ୍ତୁ। ସ୍ପେସରକୁ ପାଟିରୁ ବାହାର କରନ୍ତୁ ଏବଂ 10 ପର୍ଯ୍ୟନ୍ତ ଗଣି ଆପଣଙ୍କର ନିଶ୍ୱାସକୁ ଧରି ରଖନ୍ତୁ କିମ୍ବା ଯେପର୍ଯ୍ୟନ୍ତ ଆପଣଙ୍କୁ ଆରାମଦାୟକ ହୁଏ। ତାପରେ ସାଧାରଣ ଭାବରେ ନିଶ୍ୱାସ ନିଅନ୍ତୁ କିମ୍ବା ବୈକଳ୍ପିକ ଭାବରେ ଓଠକୁ ମାଉଥ୍ ପିସ୍ରେ ଦୃଢ଼ ଭାବରେ ବନ୍ଦ ରଖନ୍ତୁ ଏବଂ ସାଧାରଣ ଭାବରେ 3ରୁ 5 ଥର ନିଶ୍ୱାସ ଜାରି ରଖନ୍ତୁ। ମନେ ରଖନ୍ତୁ, ଗୋଟିଏ ଥରରେ ଗୋଟିଏ ଡୋଜ୍ ନିଅନ୍ତୁ। ଯଦି ଆପଣଙ୍କୁ ଦ୍ୱିତୀୟ ଡୋଜ୍ ଦରକାର, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ ଏବଂ ତାପରେ ପୂର୍ବ ପଦକ୍ଷେପଗୁଡ଼ିକୁ ପୁନରାବୃତ୍ତି କରନ୍ତୁ। ପ୍ରତ୍ୟେକ ଡୋଜ୍ ନେବା ପରେ ପାଟିକୁ ପାଣିରେ କୁଳି କରି ପାଣିକୁ ଫୋପାଡ଼ି ଦିଅନ୍ତୁ। କେବଳ ଏତିକି। ସଠିକ୍ ଭାବରେ ମିନି ଜିରୋ ଷ୍ଟାର୍ଟ ବ୍ୟବହାର କରିବାକୁ ଆପଣ ଜାଣିବା ଆବଶ୍ୟକ। ସଫା କରିବା ନିର୍ଦ୍ଦେଶାବଳୀ ଏବଂ ସୂଚନା। ସ୍ପେସରରୁ ଇନହେଲର ବାହାର କରନ୍ତୁ। ସ୍ପେସରକୁ ଏକ ମୃଦୁ ସାବୁନ ଦ୍ରବଣରେ 15 ମିନିଟ୍ ପର୍ଯ୍ୟନ୍ତ ଭିଜାନ୍ତୁ ଏବଂ ଏହାକୁ ଧୀରେ ଧୀରେ ହଲାନ୍ତୁ। ସ୍ପେସରକୁ ବାହାର କରନ୍ତୁ, ସାବୁନ ପାଣିକୁ ଝାଡ଼ି ଦିଅନ୍ତୁ ଏବଂ ଏହାକୁ ବିଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ। ଯେକୌଣସି ଅତିରିକ୍ତ ଜଳକୁ ଝାଡ଼ି ଦିଅନ୍ତୁ ଏବଂ ସ୍ପେସରକୁ ଭୂଲମ୍ବ ସ୍ଥିତିରେ ପବନରେ ଶୁଖିବାକୁ ଦିଅନ୍ତୁ। ପୁଣି ଥରେ କଣ୍ଟେନରରେ ଲଗାଇବା ଆଗରୁ ପୁରା ରାତି ଶୁଖାଇବାକୁ ପରାମର୍ଶଯୋଗ୍ୟ। ଏହାକୁ 6 ମାସ ବ୍ୟବହାର କରିବା ପରେ ମିନି ଜିରୋ ଷ୍ଟାର୍ଟ ସ୍ପେସରକୁ ଏକ ନୂତନ ସହିତ ବଦଳାନ୍ତୁ। ଉତ୍ପାଦ ରେଫର ପ୍ୟାକ୍ ଇନସର୍ଟ ବିଷୟରେ ଅଧିକ ସୂଚନା ପାଇଁ ଲଗ୍ଇନ୍ କରନ୍ତୁ breathefree.com କିମ୍ବା ଆପଣ 987 333 5577ରେ କଲ୍ କରିପାରିବେ।